ନବ। ବୟସ ହେବ ମାତ୍ର 10 ବର୍ଷ। ଗାଁରେ ଅତି ଗରିବ ଥିଲା। ତାଙ୍କ ଘରେ ଖାଇବା ପାଇଁ ମଧ୍ୟ ବେଳେ ବେଳେ ଖରାପ ଅବସ୍ଥା ହେଉଥିଲା। ତାଙ୍କ ବାପା ବିମାର ଓ ମା ଘରେ ଲୋକଙ୍କ ଘରେ କାମ କରି କିଛି ଟଙ୍କା ଉପାର୍ଜନ କରୁଥିଲେ। ନବ ପିଲା ହେଲେ ମଧ୍ୟ ଜଣେ ଜିମ୍ମେବାର ପିଲା ଥିଲା। ଦିନେ ଗଛ ତଳେ ବସି ବୃଦ୍ଧ ଲୋକଙ୍କୁ ଉପକାର କରିଥିଲେ, ବାଲକଙ୍କୁ ପଢ଼ାଇ ଦେଉଥିଲେ ତଥା ମନରେ ଏକ ଦୃଢ଼ ସପନା ରଖିଥିଲେ, ମୁଁ ଜୀବନରେ ଏକ ଦିନ ବଡ଼ କିଛି କରିବି। ଏକ ଦିନ ନବ ଗଛ ତଳେ ବସି ବହି ପଢ଼ୁଥିବା ବେଳେ ତାଙ୍କ ପାଖକୁ ଏକ ବୃଦ୍ଧ ବ୍ୟକ୍ତି ଆସି ନିଜ ତଳେ ବସିଲେ। ସେ ବହୁତ ଦିନ ଧରି ଚାଲିଥିଲେ ଓ ଥକି ଯାଇଥିଲେ। ନବ ତାଙ୍କୁ ପାଣି ଦେଲେ, ଦାନା ବିସ୍କୁଟ ଖୁଆଇଲେ। ବୃଦ୍ଧ ବସିକରି କହିଲେ, "ନବ, ତୁ ଏତେ ଭଲ ହୃଦୟର ଛୁଆ, ମୁଁ ତୋ ପାଇଁ ଏକ ଉପହାର ରଖିଛି।" ନବ ଆଶ୍ଚର୍ଯ୍ୟ ହେଇ ପଚାରିଲେ, "କଣ ଉପହାର, ବଡ଼ପୁଅ?" ବୃଦ୍ଧ ଲୋକ ଏକ ଛୋଟ ଧାତୁର ରେଖା ଦେଲେ। ତାହା ଏକ ପୁରୁଣା ନକ୍ଷା ଥିଲା। "ଏହି ହେଉଛି ସୁନା ଜାହାଜର ନକ୍ଷା। ଏହା ଏକ ଜାଗାକୁ ନେଇଯିବ ଯେଉଁଠି ଏକ ଲୁଚା ଥିବା ସୁନା ଜାହାଜ ରହିଛି। ଏହି ଜାହାଜ କେବଳ ତାହା ପାଇପାରିବେ ଯିଏ ନିଜ ହୃଦୟ ଭଲ ରଖିଥାଏ ଓ ନିଷ୍ଠା ସହିତ ପ୍ରୟାସ କରିଥାଏ।" ନବ ଅବାକ ହେଲେ, କିନ୍ତୁ ବୃଦ୍ଧ ଲୋକ ଏହି କଥା କହି ବିଦାୟ ନେଲେ। ସେଦିନ ଠାରୁ ନବ ନିଶ୍ଚୟ କଲେ ଯେ ସେ ଏହି ଜାହାଜ ଖୋଜିବାକୁ ବାହାରିବେ। ନବ ନିଜ ଛୋଟ ବେଗ ନେଇ ବସ୍ତିରୁ ବାହାରିଲେ। ମନରେ ଏକ ଅପାର ଆଶା, ହୃଦୟରେ ଭୟ, କିନ୍ତୁ ଆଖି ଭିତରେ ସ୍ପଷ୍ଟ ଲକ୍ଷ୍ୟ, ସୁନା ଜାହାଜ ଖୋଜିବି। ଜଙ୍ଗଲ ଆସିଲା। ଖାଲି ସୁନା ରାସ୍ତା, କେତେ ଶିଆଳ ଭୋଙ୍କାର ତଥା ଭୟାନକ ଆବାଜ। ତେବେ ନବ ରୋକିଲେନି। ସେ ନିଜର ଭଲ ହୃଦୟ, ଶିକ୍ଷିତ ବୁଦ୍ଧି ଓ ଧୈର୍ଯ୍ୟକୁ ଅସ୍ତ୍ର କରି ଯାତ୍ରା ଜାରି ରଖିଲେ। ପଥରେ ନିଜକୁ ଅନେକ ବିପଦ ଆସିଲା। ଜଳବନ୍ଦୀ ଏକ ଗାଁ, ଯେଉଁଠି ଲୋକେ ତାଙ୍କୁ ଧୋକା ଦେଲେ। ତେବେ ନବ ତାଙ୍କୁ କ୍ଷମା କରି ଆଗକୁ ବଢିଲେ। ପରେ ଏକ ଅନ୍ଧ ଲୋକଙ୍କୁ ଜଣେ ଚୋର ମାରୁଥିଲେ। ନବ ଆଗେ ବଢି ତାଙ୍କୁ ବଞ୍ଚାଇଲେ। ଏହି ସବୁ ଘଟଣା ତାଙ୍କୁ ଶିଖାଇଲା, ଜୀବନରେ ସଫଳତା ମିଳିବା ପାଇଁ କେବଳ ଧନ ନୁହେଁ, ଭଲ ମନ ଓ ସତ କାର୍ଯ୍ୟ ଦ୍ୱାରା ମିଳିପାରିବ। ଏକ ଦିନ ନବ ଏକ ପାହାଡ଼ର ଚୂଡ଼ାନ୍ତକୁ ପହଞ୍ଚିଲେ। ନକ୍ଷା ଏଠାରେ ସୂଚନା ଦେଇଥିଲା, ଏଠାରେ ତୁମେ ସୁନା ଜାହାଜ ଦେଖିପାରିବ। କିନ୍ତୁ ଏଠାରେ କିଛି ଥିଲାନି, କେବଳ ଶୂନ୍ୟ ଗୁହା ଓ ଏକ ଆବାଜ, "ନବ, ତୁମେ ଆସିଗଲ।" ଏହି ଆବାଜ ଆସିଥିଲା ଏକ ଚମତ୍କାର ଦୀପ୍ତିପୂର୍ଣ୍ଣ ଆକୃତିରୁ। ସେ ଥିଲେ ତାହା ପାଳନା କରୁଥିବା ଦୈବ ଶକ୍ତି। ସେ କହିଲେ, "ନବ, ତୁମେ ସତ କାର୍ଯ୍ୟ, ଦୟା ଓ ଧୈର୍ଯ୍ୟ ଦ୍ୱାରା ଏଠାକୁ ପହଞ୍ଚିଛ। ସେଠି ସୁନା ଜାହାଜ ରହିଛି। ତେବେ ଏହା କେବଳ ଧନ ନୁହେଁ, ଏହା ହେଉଛି ଜ୍ଞାନ, ସତ୍ୟ ଓ ମୂଲ୍ୟବୋଧର ଜାହାଜ।" ନବ ଏହି ଜାହାଜ ଦେଖିଲେ। ଏହା ଅଭିଜ୍ଞାନ, ଅନୁଭବ ଓ ଜୀବନ ଶିକ୍ଷାର ଚିହ୍ନ ଥିଲା। ସେ ଏହାକୁ ନିଜ ଗାଁକୁ ନେଲେ। ଗାଁର ଶିଶୁମାନେ ଏବେ ଶିକ୍ଷା ନେଉଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଗାଁଟି ଏକ ଦେଖା ସପନାର ପ୍ରତିମୂର୍ତ୍ତି ହୋଇଯାଇଛି। ସୁନା ଜାହାଜ ତୁମେ ବାହାରେ ଖୋଜୁନି, ଏହା ତୁମର ଭିତରେ ଅଛି। ଭଲ ମନ, ସତ୍ୟ କଥା ଓ ମହତ୍ପୂର୍ଣ୍ଣ କାର୍ଯ୍ୟ ହିଁ ହେଉଛି ଏହାର ସଂଜ୍ଞା। ଏହି କାହାଣୀ ଆମକୁ ଶିଖାଏ, ସଫଳତା କେବଳ ଧନରେ ନୁହେଁ, ଏହା ନିଷ୍ଠା, ନୀତି ଓ ଦୟାରେ ଥାଏ। ଯଦି ଆପଣ ଭଲ କାର୍ଯ୍ୟ କରନ୍ତି, ଜୀବନ ତୁମକୁ ଜଣେ ହିରୋ କରି ଦେଖିବ। ନବ ଜାହାଜ ଦେଖି ବେହାଲ ହୋଇଗଲା। ଗୋଲ୍ଡେନ ସିପ୍ଟି ଚମକୁଛି। ତାର ଉପରେ ବିବିଧ ଶ୍ଲୋକ ଓ ଚିତ୍ର ଅଙ୍କିତ। ଦେବାତ୍ମା ଏକ ମାନବ ଆକୃତିରେ ପ୍ରକାଶ ହେଲେ। "ନବ, ଏହି ଜାହାଜ କେବଳ ଧନ ପାଇଁ ନୁହେଁ, ଏହା ହେଉଛି ଜ୍ଞାନ, କରୁଣା ଓ ନୈତିକତାର ପ୍ରତୀକ। ତୁମର ଅନ୍ତର ଶୁଦ୍ଧ ଥିଲା, ତେଣୁ ତୁମେ ଏହାକୁ ଦେଖିପାରିଲ। ଏବେ ତୁମର କାମ ଏହାକୁ ଗଉଁଠିକୁ ନେଇ ଲୋକମାନଙ୍କ ଜୀବନ ଉନ୍ନତ କରିବା।" ନବ ମାନିଗଲା, ଏଠାରେ ଧନ ନୁହେଁ, ଦାୟିତ୍ୱ ଅଛି। ସେ ଜାହାଜର ଆଶୀର୍ବାଦ ସହିତ ଗଉଁଠିକୁ ଫେରିଲା। ନବ ଯେତେବେଳେ ଗଉଁଠିକୁ ଫେରିଲା, ବହୁତ ଲୋକ ତାଙ୍କୁ ବିଶ୍ୱାସ କଲେନି। କିଛି ଲୋକ ହସିଲେ, "ଓ, ଜାହାଜ ଆଣିଛନି, ସୁନା ଆଣିଛ, ଆମେ ଦେଖିବାକୁ ଚାହୁଁ।" ନବ ଶାନ୍ତ ରହିଗଲା। ତା ସହିତ କୌଣସି ବି ଧନ ନଥିଲା, କିନ୍ତୁ ଥିଲା ଜ୍ଞାନ, ଉତ୍ସାହ ଓ ଉଦ୍ୟମ। ସେ ଛୋଟ ଛୋଟ ଶିଶୁମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କଲା, ବୃଦ୍ଧମାନଙ୍କୁ ସ୍ୱାସ୍ଥ୍ୟ ପରାମର୍ଶ ଦେଲା, ମହିଳାମାନଙ୍କୁ କାରିଗରୀ ଶିଖାଇଲା। କିଛି ଦିନ ପରେ ଗଉଁଠି ଭିତରେ ପରିବର୍ତ୍ତନ ଦେଖାଯିବାକୁ ଲାଗିଲା। ବିଦ୍ୟାଳୟ ଖୋଲିଲା, ଲୋକମାନେ ନିଜ ଚାଷକୁ ବୈଜ୍ଞାନିକ ଭାବେ କରିବା ଆରମ୍ଭ କଲେ, ମହିଳାମାନେ ଘର ଉପାର୍ଜନ କରୁଥିଲେ। ଏବେ ନବ ଅନେକ ଅନ୍ୟ ଗାଁରୁ ଲୋକଙ୍କୁ ଆକର୍ଷଣ କରୁଥିଲେ। ସେ ବୋଲିଥିଲେ, "ମୁଁ କେବଳ ଏକ ଅବସର ପାଇଥିଲି। ତୁମେ ମଧ୍ୟ ଶୁଦ୍ଧ ମନ ରଖ, କଷ୍ଟ କର, ତୁମ ସୁନା ଜାହାଜ ତୁମ ଅନ୍ତରେ ଅଛି।" ସେ ଦେଶ ଭରି ସଞ୍ଚାର କଲେ। ଗ୍ରାମ ଗ୍ରାମକୁ ଯାଇ ଛୁଆମାନଙ୍କୁ ଶିଖେଇଲେ, ଅନେକ ଶିକ୍ଷା ପ୍ରତିଷ୍ଠାନ ଖୋଲିଲେ। ସେ କେବେ ଧନ ନେଲେନି, କେବଳ ଜ୍ଞାନ ଓ ସେବା ଦେଲେ। ଏକ ଦିନ ଗଉଁଠି ମଧ୍ୟରେ ଗଭୀର ଅନ୍ଧାର ଛାଇଗଲା। ଧାନ୍ୟ ହାରାଗଲା, ପାଣି ଶୁଖିଗଲା। ଲୋକମାନେ ଅତି ଦୁଃଖରେ ଥିଲେ। ନବ ଚିନ୍ତା କଲେ, ମୁଁ ଏଠାରେ ଆସିଥିଲି ସୁନା ଜାହାଜ ନେଇ, ତାହାକୁ ଏବେ ବ୍ୟବହାର କରିବା ସମୟ ଆସିଛି। ସେ ଗୁହାକୁ ଫେରିଗଲେ। ଦେବାତ୍ମା ପୁଣି ପ୍ରକାଶ ହେଲେ। "ନବ, ତୁମେ ତୁମ ଜୀବନ ଦ୍ୱାରା ଏହି ଲୋକଙ୍କୁ ଆଲୋକ ଦେଲ। ଏବେ ଏହି ଜାହାଜ ତୁମ ସହ ବିଲୀନ ହେବ।" ସେ ଜାହାଜର ଚମକଦାର ଆଲୋକରେ ଗଉଁଠିକୁ ଆଲୋକିତ କଲେ। ବର୍ଷା ଆସିଲା, ଧାନ ଫସଲ ହେଲା, ଜଳ ଫୁଟିଲା, ଗଉଁଠି ପୁଣି ଜୀବନ ନେଲା। ନବ ଏବେ ବୃଦ୍ଧ। କିନ୍ତୁ ତାଙ୍କର ଚେହେରାରେ ଏକ ଦିବ୍ୟ ଅଭା ଥିଲା। ଛୁଆମାନେ ତାଙ୍କ ପାଖକୁ ଆସି ପଚାରିଲେ, ନବ କାକୁ, ସତ ସୁନା ଜାହାଜ କଣ? ସେ ହସିକି କହିଲେ, ସତ କାମ, ସୁନ୍ଦର ମନ ଓ ଅନ୍ୟଙ୍କୁ ସାହାଯ୍ୟ କରିବା ଇଚ୍ଛା, ଏହି ହେଉଛି ସତ ସୁନା ଜାହାଜ। ଏହା ବାହାରେ ନୁହେଁ, ତୁମ ମନ ଭିତରେ ଅଛି। ଆମେ ସବୁଠୁ ବଡ଼ ଧନ ବାହାରୁ ନୁହେଁ, ମନ ଭିତରୁ ମିଳେ। ଜ୍ଞାନ, ଦୟା ଓ ନିଷ୍ଠା, ଏହି ହେଉଛି ଆମ ସତ ସୁନା ଜାହାଜ। ଗ୍ରାମରେ ଏକ ନୂଆ ପିଢ଼ି ତିଆରି ହେଉଥିଲା। ତାଙ୍କ ଅନ୍ତରରେ ସ୍ୱପ୍ନ ଥିଲା, ଅଭିଳାଷା ଥିଲା, କିନ୍ତୁ ଚାଲିବା ପଥ ଅସ୍ପଷ୍ଟ ଥିଲା। ଏହି ସମୟରେ ନବଙ୍କ ଜୀବନ ଏବଂ ଜ୍ଞାନ ପୁଣି ଏକ ବଡ଼ ଭୂମିକା ନିଭାଇଲା। ସେ ଗ୍ରାମ ଛାଡ଼ି ଆଉ ଆଗକୁ ବଢ଼ିବା ଦୃଢ଼ ସଂକଳ୍ପ ନେଲେ। ଜଣେ ନବୀନ ପ୍ରେରକ ହିସାବରେ ନବ ଏବେ ଗ୍ରାମ ଛାଡ଼ି ଦୂର ଜିଲ୍ଲା ଓ ଅଞ୍ଚଳରେ ଯାଇ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ତିନି ପାଖରେ ଅନେକ ଗ୍ରାମ ଥିଲେ, ଯେଉଁଠାରେ ଶିକ୍ଷା ଏବଂ ସମ୍ପର୍କ ରହିନଥିଲା। ସେ ଗଞ୍ଜେଇ, କଣ୍ଟାକୁଜାର ଭଳି ଦୁର୍ଗମ ଗ୍ରାମଗୁଡ଼ିକୁ ବଞ୍ଚିଥିବା ସ୍ଥାନ ଭାବେ ଚିହ୍ନଟ କରିଲେ। ନବ ଜାଣିଲେ, ସୁନା ଜାହାଜ ମାନେ ଏକ ବଡ଼ ଅଦ୍ୱୈୟ ଦେବତା ସମ୍ପତ୍ତି ନୁହେଁ, ବରଂ ଏକ ଭିତର୍ଗତ ଶକ୍ତି, ଯାହା ଯଦି ସମ୍ପ୍ରେଷଣ ହୁଏ ତେବେ ସମାଜ ଆଲୋକିତ ହୁଏ। ଏକ ଗ୍ରାମରେ ଜାଣିଗଲେ, ସେଠାର ଛୁଆମାନେ ବିଦ୍ୟାଳୟ ଯାଉନଥିଲେ, କାରଣ ତାଙ୍କ ପିତାମାନେ କାମକୁ ପଠାଇ ଦିଅନ୍ତି। ନବ ସେ ଘରେ ଘରେ ଯାଇ କଥା ହେବାକୁ ଆରମ୍ଭ କଲେ। ଆରମ୍ଭରେ ଲୋକେ ଅସ୍ୱୀକାର କଲେ, କିନ୍ତୁ ନବ କହିଲେ, ଆପଣଙ୍କ ଛୁଆ ଆଜି ଶିଖିଲେ କାଲି ସେ ଆପଣଙ୍କ ପରିବାରର ଉଦ୍ଧାର କରିପାରିବ। ଶିକ୍ଷା ହେଉଛି ସତ୍ୟ ସୁନା ଜାହାଜ। ଏହି ଶବ୍ଦ ଲୋକଙ୍କ ହୃଦୟରେ ପ୍ରଭାବ ପକାଇଲା। ସେଠାରେ ଏକ ଛୋଟ ଶିକ୍ଷା କେନ୍ଦ୍ର ଆରମ୍ଭ ହେଲା। ନବଙ୍କ ପ୍ରେରଣାରେ ଅନେକ ଝିଅ ଓ ଝିଅ ପିଲା ଏବେ ଶିକ୍ଷାର ଦିଗକୁ ଆସିଗଲେ। ସେମାନେ କବିତା ଲେଖିଲେ, କ୍ଷେତ୍ର ଗବେଷଣା କଲେ ଏବଂ ନବ ତାଙ୍କୁ ନେଇ ଜିଲ୍ଲା ସ୍ତରର ପ୍ରତିଯୋଗିତାରେ ଯୋଗ ଦେଲେ, ଯେଉଁଥିରେ ଜଣେ ଝିଅ ରାମା ତାଙ୍କ ପ୍ରବଳ ଇଚ୍ଛା ଓ ଶିକ୍ଷା ଦ୍ୱାରା ଏକ ବୃହତ୍ ସ୍କୁଲରେ ଭର୍ତ୍ତି ହେଲେ। ସେ ନବଙ୍କୁ କହିଲେ, ଆପଣ ନଥାନ୍ତେ ମୁଁ ଆଜି ମୋ ସ୍ୱପ୍ନ ଦେଖି ପାରିନଥାନ୍ତି। ଏହି ଯାତ୍ରା ମଧ୍ୟରେ ନବ ଅନେକ ବିପଦ ଓ ବାଧା ସାମ୍ନା କଲେ। ଅନେକ ଥର ତାଙ୍କ ଶିକ୍ଷା କେନ୍ଦ୍ରକୁ ଅସ୍ୱୀକାର କରାଗଲା। ମଣ୍ଡଳ ଅଧିକାରୀ ତାଙ୍କ ପ୍ରୟାସକୁ ଦୁର୍ବଳ କଲେ। କିନ୍ତୁ ତିନି କହିଲେ, ଯେଉଁଠି ଆଲୋକ ଦରକାର ସେଠି ଅନ୍ଧାର ଭାଗିଯିବ। ତାଙ୍କ ଧୈର୍ଯ୍ୟ ଦେଖି ଅନେକ ନୂଆ ଯୁବକ ଯୁବତୀ ତାଙ୍କ ସହ ଯୁକ୍ତ ହେଲେ। ଏବେ ନବ ବୃଦ୍ଧ। ତାଙ୍କ ଶରୀର ଶକ୍ତି ହ୍ରାସ ହେଉଥିଲା, କିନ୍ତୁ ହୃଦୟ ଏବେ ମଧ୍ୟ ସେଇ ପ୍ରେମ ଓ ଉତ୍ସାହରେ ଭରିଥିଲା। ଏକ ଦିନ ଗଛ ତଳେ ଅଧିକାଂଶ ପୁରୁଣା ଛାତ୍ରଛାତ୍ରୀ ଆସି କହିଲେ, ମୁଁ ଡାକ୍ତର ହୋଇଛି, ମୁଁ ଏସଡବ୍ଲ୍ୟୁଓ ହୋଇଛି, ମୁଁ ଗାଁର ମୁଖିଆ ହେଲି। ନବ ହସିଲେ। ସେ କହିଲେ, ସେଇଦିନ ମୋ ସୁନା ଜାହାଜ ବାହାରିଗଲା ଓ ମୋ ମନ ମଧ୍ୟରେ ଏକ ନୂଆ ଆଶା ରଖିଗଲା। ଏବେ ସେ ଜାହାଜ ତୁମ ମନ ଭିତରେ ଅଛି। ତୁମେ ତୁମ ପଥ ଚାଲିବା ଦାୟିତ୍ୱ ନିଅ। ଏହି କାହାଣୀ ଆମକୁ ଶିଖାଏ, ସତ ମାନବ ସେବା ଏବଂ ଶିକ୍ଷା ହେଉଛି ଜୀବନର ସାର୍ଥକତା। ବିପଦ ଆସିବ, ଅନ୍ଧାର ହେବ, କିନ୍ତୁ ଯଦି ମନ ଶକ୍ତିଶାଳୀ ତେବେ ଆଲୋକ ସୃଷ୍ଟି ହେବ। ସ୍ୱପ୍ନ ଦେଖିବା ଓ ସେଥିପାଇଁ ଲଢ଼ିବା, ଏହି ଜୀବନର ସତ ମୂଲ୍ୟ। ସୁନା ଜାହାଜ କେବଳ ଧନ ନୁହେଁ, ଏହା ଆମ ଭିତରେ ଥିବା ମନୋବଳ, ଦୟା, ଶିକ୍ଷା ଓ ସେବାର ଶକ୍ତି। ଗାଁ ଗଜାପୁର ଜଣେ ଯୁବକ ଥିଲେ ନବ। ଜଣେ ସାଧାରଣ କିନ୍ତୁ ସ୍ୱପ୍ନ ଦେଖୁଥିବା ଯୁବକ। ଗାଁରେ ଛୋଟ ଏକ ଟିଫିନ୍ ଷ୍ଟଲ୍ ଚଲାଇ ଦିନ ଚାଲାଉଥିବା ନବ, ସେ ତାଙ୍କର ଶ୍ରମ ଓ ଇମାନଦାରୀ ସହିତ ଅନେକ ଲୋକଙ୍କର ଭଲ ପାଇବା ଅର୍ଜନ କରିଥିଲେ। ବର୍ଷର ଏକ ଶୀତଳ ଦିନରେ ନବ ବିବାହ କଲେ ତାଙ୍କ ପ୍ରେମିକା ଲୀଳା ସହିତ। ବିବାହ ହେଲା ଗାଁର ଚାଳିତ ରୀତିରିବାଜ ଅନୁସାରେ, କିନ୍ତୁ ରିସେପ୍ସନ ପାଇଁ ନବ ଏକ ନୂଆ ଧାରଣା ନେଲେ। ଗାଁର ସମସ୍ତ ଗରିବ ଓ ଅବହେଳିତ ଲୋକଙ୍କୁ ଆମନ୍ତ୍ରଣ କରି ଏକ ସାଧାରଣ କିନ୍ତୁ ମନୋରମ ଅନୁଷ୍ଠାନ କରିବେ। ଧନ, ନବର ଗଢ଼ାଖାଇ ମିତ୍ର, ଯେଉଁଠି ସବୁବେଳେ ହସ୍ୟା ଓ ମଜା କରି ଗାଁର ମନୋରଞ୍ଜନ କରୁଥିଲେ, ନବଙ୍କ ଏହି ଯୋଜନା ଶୁଣି ଆଶ୍ଚର୍ଯ୍ୟ ହେଲେ। ନବ, ତୁ ରିସେପ୍ସନ କଲେ, କିନ୍ତୁ ଆମେ ତ ସିଙ୍ଗର, ଡିଜେ, କ୍ୟାଟରିଂ